ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଥିବା ତହସିଲ ପଛପଟେ ଏକ ପୋଖରୀରେ ଜଣେ ବ୍ୟକ୍ତିଙ୍କର ଗଳିତ ମୃତଦେହ ଭାସୁଛି। ପୋଖରୀର ନିକଟରେ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମା ହୋଇଥିବା ବେଳେ ମୃତ ବ୍ୟକ୍ତିର ପରିଚୟ ମିଳିପାରି ନାହିଁ। ତେବେ ମୃତ ବ୍ୟକ୍ତିର ବୟସ ପ୍ରାୟ 30ରୁ 35 ବର୍ଷ ଅନୁମାନ କରାଯାଉଥିବା ବେଳେ ଫୁଲ୍ ପ୍ୟାଣ୍ଟ ଓ ଗୋଟିଏ ଧଳା ରଙ୍ଗର ଗଞ୍ଜି ପିନ୍ଧିଛନ୍ତି। ତେବେ ତାହା ଆତ୍ମହତ୍ୟା ନା ମର୍ଡ଼ର କରାଯାଇଛି ତାହା ଜଣାପଡ଼ି ନାହିଁ। ଘଟଣାସ୍ଥଳରେ ଖନ୍ତପଡ଼ା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।